ବହି ବିକୁଥିଲେ ଧରା ପଡ଼ିଲେ, ବହି ବିକି ଏବେ ଚର୍ଚ୍ଚାରେ ସିଆର୍‌ସିସି, ଧରା ପଡ଼ିଲେ କାନ ଧରି ଉଟ୍ ବସେଲେ, କହିଲେ ଏମିତି ଆଉ ଭୁଲ ହେବନି। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମାଗଣା ବହି ଯୋଗାଉଛନ୍ତି ସରକାର, କିନ୍ତୁ ଜଣେ ସିଆର୍‌ସିସି ପିଲାମାନଙ୍କ ବହିକୁ କବାଡ଼ିଆକୁ ବିକ୍ରି କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକ ରଖି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ଆଉ ସମ୍ପୃକ୍ତ ସିଆର୍‌ସିସି ଜଣକ ଧରା ପଡ଼ିବା ପରେ ନିଜକୁ ବଞ୍ଚାଇବା ପାଇଁ କାନ ଧରି ବସ୍ ଉଠେବାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଜଣେ ସିଆର୍‌ସିସି ଆଜି ସକାଳୁ ଦେଉଳିସ୍ଥିତ ସତ୍ମାର୍ଗ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ପଢ଼ା ବହିକୁ କବାଡ଼ି ବାଲକୁ ବିକ୍ରି କରୁଥିଲେ। ଆଉ ଏତିକି ବେଳେ ଗ୍ରାମବାସୀ ସିଆର୍‌ସିସି ପିଲାଙ୍କ ବହି ବିକୁଥିବା ଜାଣିପାରି ତାଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଓ ବୋଲଗଡ଼ ବ୍ଲକ ଉପାଧ୍ୟକ୍ଷ ପହଞ୍ଚିବା ପରେ ସମସ୍ତଙ୍କୁ ଭୁଲ ମାଗି କାନ ଧରି ବସ୍ ଉଠ ମଧ୍ୟ ହେଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗାଁ ଲୋକେ ସିଆର୍‌ସିସିଙ୍କ କାରନାମା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଲେ ଓ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିଦ୍ଧେଶ୍ୱର ସାହୁ ଓ କୈଳାସନାଥ ସାହୁ ପହଞ୍ଚି ତଦନ୍ତ କରିଥିଲେ। ସେପଟେ ବୋଲଗଡ଼ ବ୍ଲକରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆହୁରି 8073 ଖଣ୍ଡ ବହି ଆବଶ୍ୟକ ଅଛି ବୋଲି ବିଭାଗୀୟ ଅଧିକାରୀଙ୍କୁ କହୁଛନ୍ତି। ଗୋଟିଏ ପଟେ ବହି ପିଲାଙ୍କୁ ନ ଦେଇ ସିଆର୍‌ସିସି ବିକ୍ରି କରୁଛନ୍ତି, ଆଉ ଅନ୍ୟପଟେ ବହି ନିଅଣ୍ଟ ହେଉଥିବା ଦର୍ଶାଇ ଅଧିକ ବହି ବିଭାଗକୁ ମଗାଯାଉଛି, ଯାହା ବଡ଼ ସନ୍ଦେହ ସୃଷ୍ଟି କରିଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।